ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ରବିବାର ଯେହେତୁ ଥିଲା, ଆଜି ରବିବାର କମ୍ପାନୀ ବି ମୋର ଡ୍ୟୁଟି ଥିଲା। ମୁଁ ଯାଇଥିଲି ମଧ୍ୟ। ସେଠିକି ଗଲା ପରେ କ୍ୟାବ୍ ମିସ୍ ହେଇଗଲା। ତ ସେଥିପାଇଁ ଆମର ରବିବାର ଯେହେତୁ, ତ ପ୍ଲାନିଂ ହେଲା ଆମର ଚିକପେଟ୍ ଯିବା ପାଇଁ, ଯେଉଁଟାକି ଆମର ଚୋର ଚୋର ମାର୍କେଟ ବୋଲି କହୁଛେ। ତ ଚାଲ ଯିବା ବାଙ୍ଗଲୋର ଚିକପେଟ୍। ମୁଁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ତ ଚିକପେଟ୍ର କେମିତି କ'ଣ ଦୃଶ୍ୟ ଅଛି, କେମିତି ଗହଳି ଅଛି, ଭିଡ଼ ଅଛି, ତ ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଦେଖିପାରୁଥିବେ, ମୋର ସାଙ୍ଗମାନେ ବି ଆସିଗଲେଣି ଯିବା ପାଇଁ। ଦେଇକି ଏ ହାଲ। ସେ ଆସିକି ଗୋଟେ ଶୋଇ ପଡ଼ିଛି ମୋ ରୁମ୍ରେ। ତ ଏବେ ଆମେ ବାହାରି ସାରିଲୁଣି, ଖାଲି ବସ୍ ଷ୍ଟାଣ୍ଡକୁ ଯିବୁ। ବସ୍ ଷ୍ଟାଣ୍ଡରୁ ଗଲା ପରେ ସେଠୁ ଆମର ଚିକପେଟ ଯିବା ପାଇଁ ମୁଁ ଆପଣମାନଙ୍କୁ କେମିତି କ'ଣ ଦୃଶ୍ୟ ସବୁ ଦେଖେଇବି। ଗଲା ପରେ କେମିତି କ'ଣ ଅଛି ଚିକପେଟର ଆଜି ମାହୋଲ, ତ ଦେଖିବା ଚାଲ। ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଏବେ ବସ୍ ଷ୍ଟାଣ୍ଡ ଯିବା। ତ ଚାଲ। ଚାଲ। ସେ ରାଜା ବି ପଳେଇ ଆସିଲାଣି ମାର୍କେଟ ଯିବା ପାଇଁ ରେଡ଼ି ହେଇକି। ଆଉ ଆସିକି ଏଠି ଏକଲା କ'ଣ ଠିଆ ହେଇଛି, ମୁଁ ବି ବୁଝିପାରୁନି। ଆମ ପାଇଁ ୱେଟ୍ କରିଛି। ଆଉ ସାରେ, କ'ଣ ଆସିକି ଏକଲା ଏକଲା ଠିଆ ହେଇଛ ଏଠି? ତ ଏବେ ଆମେ ଫାଇନାଲି ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଯାଇଛି। ତ ବସ୍ ଦେଖିବା ଆମର କେଉଁ ପଟେ ଲାଗିଛି। ଆମର ବସ୍ କେଉଁ ପଟେ ଲାଗିଛି, ଆମେ ପାଉନାହୁଁ ଖୋଜି ଖୋଜି। ଦେଖିବାକୁ ଗଲେ ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ଆଜି ରବିବାର ଅଛି ନା, ସେଥିପାଇଁ ବହୁତ ସାରା ବସ୍ ଲାଗିଛି, ଦେଖିପାରୁଥିବେ। ଏବେ ଯିବା, ସୁପରଭାଇଜରକୁ ପଚାରିବା, ବସ୍ର ସୁପରଭାଇଜର ଯିଏ ଅଛନ୍ତି। ତ ଫାଇନାଲି ଆମେ ସୁପରଭାଇଜରଙ୍କ ପାଖକୁ ପଳେଇ ଆସିଲୁ। ଭାଇ, ଆସିକି ପଚାରିଲୁ ସତ, ସେ ଆମକୁ କହିଲେ ଠିକ୍ ଟାଇମ୍ ନାହିଁ ବସ୍ ଆସିବା ଟାଇମ୍। ଆମେ ବସିଲୁ ଘଣ୍ଟେ କାଳ। ଘଣ୍ଟେ କାଳ ବସିଲା ପରେ ଆମକୁ ବସ୍ ଫାଇନାଲ୍ ମିଳିଗଲା। ତ ମିଳିଲା ପରେ ଆମେ ବସିକି ପଳେଇ ଆସିଲୁ। କିନ୍ତୁ ଭାଇ, ବସ୍ର ସୁପରଭାଇଜର ହେଉ, ବସ୍ର ଡ୍ରାଇଭର ହେଉ, ଭାଇ, ଦେଖିକି ଯେମିତି ଲାଗିଲା ସେ ପୋଲିସ ଅଫିସର। ମାନେ ଏତେ ଭୟ ଲାଗିଲା ଦେଖିକି, ଆମେ ବି ଭାବିପାରୁନଥିଲୁ। ତ ଯାହା ହଉ, ବସ୍ ମିଳିଗଲା, ଆମେ ପୁଣି ପଳେଇ ଆସିଲୁ। ଆରେ ଭାଇ, ଚିକପେଟ୍ ସିନା ପଳେଇ ଆସିଲୁ ସତ, କିନ୍ତୁ ଏଠି ଭିଡ଼ ଦେଖିକି ଲାଗୁଛି ଆମେ ଆଜି କିଛି କିଣି ହିଁ ପାରିବୁନି କି ବୁଲି ହିଁ ପାରିବୁନି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲ ଯିବା ଏବେ। ଆମେ ଏବେ କେଆର୍ ମାର୍କେଟରେ ଅଛୁ। କେଆର୍ ମାର୍କେଟ ପରେ ଆମେ ଚିକପେଟକୁ ଯିବୁ। ତ ଫାଇନାଲି ସେପଟକୁ ଯିବା। ଏତେ ଗହଳି ଅଛି କେଆର୍ ମାର୍କେଟରେ, ତ ଚିକପେଟରେ କେତେ ଭିଡ଼ ଥିବ। ତ ଭାଇ, ଆପଣମାନେ ଆସନ୍ତୁ ବି, ଏଠି ବୁଲିକି ଯାଆନ୍ତୁ ବି, କିଛି ସାମାନ ନିଅନ୍ତୁ ବି, ଶସ୍ତାରେ ମିଳିବ ସବୁ କିଛି। କିନ୍ତୁ ଭାଇ, ଯାହା ବି ନେବେ ତାକୁ ଦାୟିତ୍ୱରେ ନେଇକି ଆସିବେ, କାହିଁକିନା ତମଠୁ ନେଇକି ପୁଣି ତମକୁ ହିଁ ବିକିଦେବେ ସେଠି। ଦେଖି ଯାଇକି ଜିନିଷ ବି ନେଇକି ଆସନ୍ତୁ। ଭାଇ, ଯାହା ହଉ, ସଣ୍ଡେ ମାର୍କେଟ ବହୁତ ଭିଡ଼ ରହୁଛି। ତା ବୋଲି ବି ବହୁତ ଜାଗାରୁ ବି ପିଲା ଆସୁଛନ୍ତି, ବୁଲୁଛନ୍ତି ବି, କିଛି ଜିନିଷ ନେଇକି ଯାଉଛନ୍ତି। ବାକି ଜିନିଷ ଟିକେ ନେଲା ବେଳେ ଟିକେ ଦାୟିତ୍ୱରେ ନେଇକି ଯିବେ, କାହିଁକିନା ଏଠି ଚୋରି ବି ବହୁତ ହୁଏ। ସେଥିପାଇଁ ଭାଇ, ନିଜ ଜିନିଷ ଟିକେ ଦାୟିତ୍ୱରେ ନେଇକି ଯିବେ। ତ ଏଠି ଆମର କାହାକୁ ବି ଭରସା କରିହେବନି, କାହିଁକିନା ଦେଖିଲେ ବି ସେମିତି ଲାଗୁନାହିଁ ଯେ କିଏ ଏଠି ଭରସାର ଯୋଗ୍ୟ। ଭାଇ, ଏତେ ଭିଡ଼ ଭିତରେ ବି ଆମେ ଆସୁଛେ, ଜିନିଷପତ୍ର ନେଇକି ଯାଉଛେ। ନହେଲେ କାଲି ସେ ଆମକୁ ଦେଖା ହେବେ, ତ କାଲି ବି ଆମଠୁ ଜିନିଷ ନେବେ। ସେତିକି ବି ତାଙ୍କୁ ଫରକ ନାହିଁ, କାହିଁକିନା ସେ ଜାଣିଛନ୍ତି ଭଲ ଭାବରେ, ତୁମେ ଆଜି ନ ନେଲେ ବି କାଲି ତୁମେ ଆଉ କେଉଁଠୁ ନେଲେ ବି ଡେଲି ଡେଲି ଲୋକ ଆସିକି ତାଙ୍କଠୁ ନେବେ। ତ ତାଙ୍କର ଡେଲି ବେପାର, ତ ସେ କାହିଁ ତୁମକୁ ଖାତିର କରିବେ? ସେଥିପାଇଁ ଭାଇ, ଯେମିତି ଆସୁଛ ଭଲରେ ଆସ, ଜିନିଷପତ୍ର ବି ନେଇକି ଭଲରେ ଭଲରେ ଯାଅ, ଆଉ ଠିକ୍ରେ ସାବଧାନରେ ସହିତ ଯାଅ। ଆଉ ଆସ ସତ, ଆମ ଓଡ଼ିଆ ଭାଇମାନଙ୍କୁ କହୁଛି, ବୁଲିକି ଯାଅ, ବହୁତ ବି ଖୁସି ଲାଗିବ। କାହିଁକିନା ଏଠି ବି ତୁମେ ଜିନିଷ ଦେଖିବା ମାତ୍ରେ ବି ତୁମର ମନ ହେବ ନେବା ପାଇଁ। ତ ଯେମିତି ମନ ପସନ୍ଦର ଜିନିଷ ବି ମିଳିବ। ତ ଆସ, ଦେଖ, ଜିନିଷ ବି ନେଇକି ଯାଅ। ଭାଇ, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ और ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଠି ରହୁଛି। ଜୟ ଜଗନ୍ନାଥ।